ଜୁନ୍ 14 ପରେ ଅଚଳ ହୋଇଯିବ ଆପଣଙ୍କର ଆଧାର କାର୍ଡ଼। ଆପଣ ହୋଇପାରନ୍ତି ହଇରାଣ। ଆଧାର କାର୍ଡ଼ ଅପଡେଟକୁ ନେଇ ଆସିଛି ଏକ ଚାଞ୍ଚଲ୍ୟ ତଥ୍ୟ, ଯାହାକି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଆଉ କାମ ଦେବ ନାହିଁ ଆଧାର କାର୍ଡ଼। ଏହି ନେଇ ସମସ୍ତ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଅନେକ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜନତାଙ୍କ ମନରେ ଛନକା ପଶିଛି। ତେବେ Unique Identification Authority of India ବା ୟୁଆଇଡିଏଆଇର କ'ଣ ନୂଆ ଅପଡେଟ୍ ଆସିଛି, ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଛୋଟ ଅଛି, ଶେଷ ଯାଏ ନିହାତି ଦେଖନ୍ତୁ। ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ନାଗରିକମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ଅନ୍ୟତମ। ଆଧାର କାର୍ଡ଼ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରାଯାଇଥାଏ। ଗତ କିଛି ଦିନ ଧରି ଅନେକ ଗୁଜବ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଜୁନ୍ 14 ତାରିଖ ପରେ ଆଧାର କାର୍ଡ଼ ଅଚଳ ହୋଇଯିବା କଥା ବଡ଼ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୂଳ କଥା ହେଲା, 10 ବର୍ଷ ଧରି ଯଦି ଆପଣ ନିଜ ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ ବା ଅପଡେଟ୍ ଆଜି ଯାଏ କରିନାହାନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ 10 ବର୍ଷ ଧରି ଗୋଟିଏ ସ୍ଥାନରେ ରହିଛୁ, ନାମ ମଧ୍ୟ ପରିବର୍ତ୍ତନ କରିନାହୁଁ ଏବଂ ସ୍ଥାନର ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, ଆମେ କାହିଁକି ଆଧାର ଅପଡେଟ୍ କରିବୁ? ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଭାବିବା ସ୍ୱାଭାବିକ। କିନ୍ତୁ ୟୁଆଇଡିଏଆଇର ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଥରେ ଆପଣଙ୍କର ଫେସ୍, ଆଖି, ଫିଙ୍ଗର ଏସବୁର ଗୋଟିଏ ଥର ଅପଡେଟ୍ ନିହାତି ଜରୁରୀ ହୋଇଥାଏ, ଯେଉଁଥିପାଇଁ ସରକାର ଅନେକ ଦିନରୁ ସୂଚନା ମଧ୍ୟ ଜାରି କରି ଆସୁଛନ୍ତି। ତେବେ କଥା ଆସୁଛି କି ଜୁନ୍ 14 ପରେ ଆଧାର କାର୍ଡ଼ ଅଚଳ ହୋଇଯିବା କଥା। ଏମିତି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି ୟୁଆଇଡିଏଆଇ। ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ବୋଲି ସ୍ପଷ୍ଟ କରିଛି। କିନ୍ତୁ ସତ କଥା ହେଲା, ଆଧାର ଅପଡେଟକୁ ନେଇ ନୂଆ ନିୟମ ଜାରି ହୋଇଛି। ଏଣିକି ଆଉ ମାଗଣାରେ ଆଧାର ଅପଡେଟ୍ କରିପାରିବେ ନାହିଁ। ଏଥିପାଇଁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଟଙ୍କା। ତେବେ ଏହି ଟଙ୍କାର ପରିମାଣ କେତେ ହୋଇପାରେ, ତାହା ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ସେଥିପାଇଁ ଏବେ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆପଣଙ୍କୁ କହି ରଖୁଛି କି ଆଉ ଅଳ୍ପ ଦିନ ରହିଲା ଜୁନ୍ 14 ତାରିଖ। ତେଣୁ ଆପଣ ତଥା ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର, ଯେଉଁମାନେ 10 ବର୍ଷ ଧରି ଆଧାରରେ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ସେଣ୍ଟର କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇ ନିଜର ଆଧାରକୁ ଅପଡେଟ୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଛି ଆଧାର ଅପଡେଟ୍କୁ ନେଇ, ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଅନେକ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସିଥାଏ।